ମାଛ କଲା ପରେ ଜାଣିଲୁ ସିଏ ଜାଣିଛି ନଈ ନାଳ ନର୍ଦ୍ଦମା କିଛି ଜଣା ପଡୁନାହିଁ। ଶଳା ବୁଢା ଜାଣି ଶୁଣି ତା ବାରିପଟେ ବାଇଡୁଙ୍ଗ ଲଗେଇଥିଲା। ଯେମିତି ଦକ୍ଷିଣ ପବନ ମାରିଛି ସବୁ ବାଇଡୁଙ୍ଗ ଆସି ମୋ ଉପରେ ଆଉ ସେତେବେଳଠୁ ଖାଲି କୁଣ୍ଡେଇ କୁଣ୍ଡେଇ ମରୁଛି। ତୁ ଆଡେ ଗଲା ସେ ବିଜୁଳି, ଏ ବିଜୁଳି ସନ୍ଧ୍ୟା 5টাରୁ ଆମ ଘର ବାରିପଟେ ଲୁଚି କରି ବସିଥିଲି। ଶଳା ବୁଢା କେତେବେଳେ ଆଉଟ ହବ ଆଉ ମୁଁ ଇନ୍ ଦେଖିଲ ଦେଖିଲି ତମ ପଇସା ଛାଡ଼ିଦେଲା। কি বর্ণনা করিবি প্রিয়ে, তুমি যদি হইথান্ত প্রেম নাম এক ছোট নই, মু নাবটিয়ে হই তুম ছাতি উপরে এতে ভাল কাই সে কথা তুমি বুঝি পারিবনি বিজুলি। কইব যদি হনুমানଙ୍କ ଭଳି ଛାତି ଚିରି ଦେଖେଇ ଦେବି, ଦେଖେଇବି। ତମେ ଶଳା ବୁଢା ମାଙ୍କଡଟାକୁ ବିବାହ କଲ କେମିତି? କାଇଁ ସେ କଥା ମନେ ପକେଇଲ ଯେ? ମନେ ପକେଇଲେ ମୋ କାନ୍ଦେ ଲାଗୁଛି। କାନ୍ଦ ନାହିଁ ଜାଣିଛ ମୋ ବାପା ଏ ବୁଢାଟାର ଟଙ୍କା କର ଜାଣିଥିଲା, ସୁଝି ପାଇଲାନି। ଏ ବୁଢା ଯାଇକି ମୋ ଘର ମତେ ଉଠେଇ ନେଇ ଆସିଲା। ଓହୋ, କଥାଟା ତାହେଲେ ଏଇଠି ଆଉ। ତମେ କହିଲ ଏମିତି ଶୁଖିଲା କାଠଟାକୁ ନେଇ କେତେ ଦିନ ବଞ୍ଚିବି? ନାଇଁ ବିଜୁଳି ନାଇଁ, ତମ ଦୁଃଖର ରାତି ପାଇ ପାଇ ଆସୁଛି। ତମ କଥା କେହି ନ ବୁଝିଲେ ବି ଏଇ କନେଷ୍ଟବଳ ଘଡ ଘଡି ବୁଝିବ। ସତ କହୁଛ? ହଁ, ତମେ ମତେ ଏତେ ଭଲ ପାଉଛ? ହଁ। ଆଚ୍ଛା, ତମେ ମତେ ଏତେ ଭଲ ପାଉଛ ଘଡଘଡି ଭାଇ? କହିଲ ଭାଇ ବୋଲି ଡାକି ଆଉ ମୋ ଭିତରକୁ ଜଖମ ଦିଅ ନାହିଁ ବିଜୁଳି। ଆଉ ତାହେଲେ କଣ ଡାକିବେ କହୁନ? ପ୍ରିୟତମା ବୋଲି ଡାକିଲେ କେମିତି ହୁଅନ୍ତା? ତମେ ହଉଛ ମୋ ପ୍ରିୟ ଆଉ ମୁଁ ହଉଛି ତମ ପ୍ରିୟତମା। ଖୋଲି ଦିଅ ରାକ୍ଷୀ, ତୁମେ କନ୍ୟା ମୁଁ ତୁମ ବର, ସାକ୍ଷୀ ଏଇ ଆମ ଦୁଇ ଆଖି। ଖୋଲିଦେଲି ରାକ୍ଷୀ ହାତରୁ ତମର, ସମ୍ପର୍କ ଆମର ଯୁଗ କର। ଖୋଲି ଦିଅ ଦରଜା, ମାରିବି ମୁଁ ପ୍ରେମ ସ୍ୱର, ଶେଷରେ ଆଗେ ଲେଖା ଥିବ ନାଟି ମୋର।
ତାକୁ ଅନ୍ଧାର କର ରାତିରେ ଦିଶିବା କମ ଆସୁ ତା ଲେଖା ମୁଁ ଦେଖୁଛି କିଛି ମନେ କରିବି ନା ବିଜୁଳି ମୁଁ କବାଟ କରେ ଚୁଗୁଳି ଚାପୁଡ଼ା କେମିତି ନାଚୁଥିଲା ଚୁଗୁଳି ଚାପୁଡ଼ା ପ୍ରାଣ ଟାକୁ ଚଢି ଯାଇକି ମରି ଯାଆନ୍ତା ଖୋଲନ୍ତି କରେ वो मेरे ताबर पड़ियो କୋଉଠି ଅଛୁ ତୁ? ହାଲୋ ତୁ ଭିତରେ କଣ କରୁଥିଲୁ କି? ଝାଳ ନାଳ ହେଇଛୁ? ଟିଭି ଦେଖୁଥିଲି ତ ଭୂତ ଫିଲ୍ମ ଦେଖୁଥିଲି ଡରିଗଲି ଆଚ୍ଛା ସେ କନେଷ୍ଟବଳ ଘଡଘଡି ଆସିଥିଲା କି? ସେ କାହିଁକି ଆସିବନି ଭୂତ ମାସକୁ ମନା କରୁଛ ମନା କରିବିନି ସେଇଠି ମନା କରିବିନି ମତେ ରାତିରେ ଭଲସେ ଦେଖାଯାଏନି ଯଦି ଆସି ଭିତରେ ବସି କିଛି ଘାଣ୍ଟି ଦିଏ ହେଲା ଏଇଠି ଘଡଘଡି ଶଳା ମତେ ଖାଲି ଯୁଆଡେ ଦେଖିଲେ ଖାଲି ଘଡଘଡି ଦେଖାଯାଏ ହଉ ଛାଡେ ବିଜୁଳି ଆଲୋ ଏ ବିଜୁଳି ଅଲଗା ଅଲଗା ଲାଗୁଛି ମାରୁଛି। ହ୍ୟାଲୋ ବିଜୁଳି